ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ କି କେବେ ଶାନ୍ତିରେ ମଧ୍ୟ ରହିପାରେ ନାହିଁ। ଉପଦେଶ ଦେବା ପାଇଁ ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। କାହାକୁ କଷ୍ଟ ଦେଇ କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜେ କଷ୍ଟ ପାଇ କ୍ଷମା କରିଦେବା ବହୁତ କଠିନ। ତୁମକୁ ଛାଡ଼ିଦେବା ବ୍ୟକ୍ତିଙ୍କୁ ତୁମେ ସବୁବେଳେ ଧରିପାରିବ ନାହିଁ। ସେମାନଙ୍କୁ କ୍ଷମା କରିବା ଚେଷ୍ଟା କରନ୍ତୁ। ସେମାନଙ୍କ ପାଇଁ ଶୁଭକାମନା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରାଇଥିବା ସମୟ କେବେ ବି ଫେରି ଆସେ ନାହିଁ। ଦୁଃଖ କରିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ। କାହିଁକିନା ଦୁଃଖ ଶୁଣିଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କରୁଥିବା ଲୋକଟି ଦୁଃଖକୁ ଅଙ୍ଗେ ଲିଭେଇଥାଏ। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ। ଖରାପ ସମୟ ଏଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟରେ ମୂଲ୍ୟ ଜଣାଇଥାଏ। ବାଟ ଯଦି ଫୁଲର ହୁଏ ବହୁତ ସାଥୀ ମିଳିଯିବେ। ସାଥୀ ବାଟ ପାଇଁ ଯଦି ବାଟ କଣ୍ଟାର ହୁଏ ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। ଆଶା ଦୁଃଖର କାରଣ ହୋଇଥାଏ। ଯଦି ଆଶା ସେଇ ଆଶାଠାରୁ ମୁକ୍ତି ପାଇପାରିବା ତେବେ ଦୁଃଖରୁ ଦୂର ହୋଇପାରିବା। ଅନ୍ୟ ଜଣଙ୍କୁ ବୁଝିବାକୁ ହେଲେ ତୁମକୁ କ୍ଷମା କରିବାର ଗୁଣ ଥିବା ଆବଶ୍ୟକ। ଶରୀର ପାଇଁ ମୃତ୍ୟୁ କେବଳ ଥରେ, କିନ୍ତୁ ପ୍ରତ୍ୟେକ ଥର ମନ ଭୁଲ କଲାବେଳେ ମୃତ୍ୟୁ ହୁଏ।